ଗୁଡ଼୍ ମର୍ଣ୍ଣିଂ ଓଡ଼ିଶା ଆଜି ଡିସେମ୍ବର ସତେଇଶ ତାରିଖ ସୋମବାର ତିରିଶଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା ନମ୍ବର ୱାନ୍ ପୁଣି ପୁଲୱାମାରେ ଆତଙ୍କବାଦୀଙ୍କ ଗ୍ରେନେଡ୍ ମାଡ଼ କାଶ୍ମୀରର ପୁଲୱାମା ଜିଲ୍ଲାରେ ପୁଲିସ୍ ପୋଷ୍ଟକୁ ଟାର୍ଗେଟ୍ କରି ଗ୍ରେନେଡ୍ ମାଡ଼ କରିଛନ୍ତି ଆତଙ୍କବାଦୀ ଏଥିରେ ଦୁଇ ଜଣ ପୁଲିସ୍ କର୍ମଚାରୀ ସାମାନ୍ୟ ଆହତ ହୋଇଛନ୍ତି ଘଟଣା ପରେ ଆତଙ୍କବାଦୀ ଖସିଯାଇଛନ୍ତି ଆତଙ୍କବାଦୀମାନଙ୍କୁ ଧରିବା ପାଇଁ ସୁରକ୍ଷାକର୍ମୀଙ୍କ ପକ୍ଷରୁ ଉକ୍ତ ଅଞ୍ଚଳକୁ କଡ଼ନ କରାଯାଇଛି ସୂଚନା ଅନୁଯାୟୀ ଚଉଦ ଫେବୃୟାରୀ ଦୁଇ ହଜାର ଉଣେଇଶରେ ପୁଲୱାମା ଆକ୍ରମଣ ହୋଇଥିଲା এতিয়া ছয়ালিছ জুৰক্ষা কৰ্মী নিহত হৈছিল নম্বৰ টু চালি গলে নোবেল শাজে ডেছমণ্ট টুটু আও নাহি নোবেল শাজে তথা মহান সামাজিক কৰ্মী ডেছমণ্ট টুটু ৰবিবাৰ দক্ষিণ আফ্ৰিকাৰে তৰলোক ঘটিছে মৃত্যু বেকু তুমি নব্বৰ্ষয়স হৈছিল জীৱনব্যাপী বৰ্ণবৈষম্য বিৰোধে ল' কৰি সাৰা বিশ্বৰে নিজৰ স্বতন্ত্ৰ স্থান অধিকাৰ কৰিলে তাৰ মৃত্যুৰ কাৰণ সম্পৰ্কে কোনো প্ৰকাৰৰ বিস্তত তথ্য দিয়া যায় নম্বৰ থ্ৰী বৰ্ষৰ শেষ মন কী বাত্ৰ ବାୟୁବୀର ବରୁଣ ସିଂହଙ୍କ ଚିଠିକୁ ମନେ ପକାଇଲେ ମୋଦି ଦୁଇ ହଜାର ଏକୋଇଶ ବର୍ଷର ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମରେ ରବିବାର ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସେ ମହାମାରୀ ପାଇଁ ସମସ୍ତଙ୍କୁ ସତର୍କ କରିବା ସହ ବିପଦ ଟଳି ନଥିବା କହିଥିଲେ ତେବେ ବର୍ଷ ଶେଷର ଏହି ମନ୍ କି ବାତ୍ କାର୍ଯ୍ୟକ୍ରମରେ ମୋଦି କୁନ୍ନୁରର ହେଲିକପ୍ଟର କ୍ରାସ୍ କଥା ଉଠାଇ ଭାବ ବିହଳ ହୋଇଯାଇଥିଲେ ଏହି ଦୁର୍ଘଟଣାରେ ପ୍ରାଣ ହରାଇଥିବା ଦେଶର ପ୍ରଥମ ସିଡିଏସ୍ ଜେନେରାଲ ବିପିନ ରାଉତ ଓ ଅନ୍ୟମାନଙ୍କୁ ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏଥିସହ ଦୁର୍ଘଟଣା পটনাৰে জীৱিত অৱস্থাৰে উদ্ধাৰ হৈ প্ৰাণ হৰাই বায়ুবোৰ গ্ৰুপ কেপ্টেন বৰুণ সিংক মোদী স্বতন্ত্ৰ ভাৱে মনে পকাইছিল বিশেষ কৰিিন্সিপাল লেখি থকা প্ৰেৰণা চিঠি সম্পৰ্কে মোদী পুনি থাকে দেশবাসীক জানাই নম্বৰ ফ'ৰ পুৰুষৰ বিনা মই বাী কিলোমিটৰ অধিক দূৰ যাত্ৰা কৰি পাৰিব নাই কয় তালিবান পুৰুষৰ বিনা মই বাী কিলোমিটৰ অধিক দূৰ যাত্ৰা কৰি পাৰিব নাই মইক মৌলিক অধিকাৰ ছাই নেবাপেৰে এব এই নিম লাগে ଛି ତାଲିବାନ ବାସ୍ତରି କିଲୋମିଟରରୁ ଅଧିକ ଦୂର ଯିବାରେ ଥିଲେ ସାଥିରେ ଜଣେ ପୁରୁଷ ରହିବା ଜରୁରୀ ଯଦି ବାସ୍ତରି କିଲୋମିଟରରୁ ଅଧିକ ଦୂର ଯିବାକୁ ଚାହୁଁଥିବା ମହିଳାଙ୍କ ସହ କେହି ପୁରୁଷ ନାହାନ୍ତି ତେବେ ସେମାନଙ୍କ ଯିବାକୁ ଦିଆଯିବ ନାହିଁ ଏହା ସହ ଯଦି କୌଣସି ମହିଳା ମୁଣ୍ଡରେ ସ୍କ୍ରାପ ଲଗାଇ ନାହାନ୍ତି ତେବେ ସେମାନଙ୍କୁ ଗାଡ଼ିରେ ନ ବସାଇବାକୁ ଗାଡ଼ି ଚାଳକଙ୍କୁ କହିଛି ତାଲିବାନ ନମ୍ବର ଫାଇଭ୍ ଚାରିଶହ ବାଇଶକୁ ବଢିଲା ଦେଶର ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ପ୍ରତିଦିନ ବଢିବାରେ ଲାଗିଛି ରବିବାର ଏହି ସଂଖ୍ୟା ଚାରି ଶହ ବାଇଶରେ ପହଞ୍ଚିଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଟ୍ୱିଟ୍ ଯୋଗେ ସୂଚନା ଦେଇଛି ମହାରାଷ୍ଟ୍ରରେ ସର୍ବାଧିକ ଶହେ ଆଠ ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିଲ୍ଲୀରେ ଏହି ସଂଖ୍ୟା ଅଣାଅଶୀ ରହିଛି ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ଶହେ ଆଠ ଓମିକ୍ରନ୍ ସଂକ୍ରମିତଙ୍କ ମଧ୍ୟରୁ ଏଯାଏଁ ବୟାଳିଶ ଜଣ ସୁସ୍ଥ ହୋଇଛନ୍ତି ଦିଲ୍ଲୀରେ ତେଇଶ ଜଣ ସୁସ୍ଥ ହୋଇଥିବା ବେଳେ ଗୁଜୁରାଟରେ ତେୟାଳିଶ ଜଣ ଓମିକ୍ରନ୍ ଆକ୍ରାନ୍ତ ମଧ୍ୟରୁ ଦଶ ଜଣ ସୁସ୍ଥ ହୋଇଛନ୍ତି ଦକ୍ଷିଣ ଭାରତରେ ମଧ୍ୟ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢୁଛି ନମ୍ବର ସିକ୍ସ ନାଗାଲାଣ୍ଡରୁ ହଟିବ ବିବାଦୀୟ ଆଫାସ୍ପ ଆଇନ ନାଗାଲାଣ୍ଡରେ ବିବାଦୀୟ ଆଇନ ତଥା ସଶସ୍ତ୍ର ବାହିନୀ ସ୍ୱତନ୍ତ୍ର କ୍ଷମତା ଆଇନ ଆଫସ୍ ପାକୁ ପ୍ରତ୍ୟାହାର ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି ଏ ସଂକ୍ରାନ୍ତରେ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଇଫ୍ୟୁରିଓଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇଛି କେନ୍ଦ୍ର ଗୃହମନ୍ତ୍ରୀ ସହ ଏ ସଂକ୍ରାନ୍ତରେ ଆଲୋଚନା ପରେ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନେପିଓ ସୂଚନା ଦେଇଛନ୍ତି ଗତ ମାସରେ ସେନା ଦ୍ୱାରା ଗୁଳିମାଡ଼ରେ ନାଗାଲାଣ୍ଡର ଚଉଦ ଜଣ ସାଧାରଣ ନାଗରିକ ନିହତ ହୋଇଥିଲେ ସେବେଠାରୁ ନାଗାଲାଣ୍ଡରୁ ଆଫସ୍ପା ଆଇନକୁ ହଟାଇବା ପାଇଁ ଜୋରଦାର ଦାବି ହୋଇ ଆସୁଛି ଏନେଇ ଗତ ଡିସେମ୍ବର दिल्ली र मुख्यन्तो केन्द्र गृहमन्त्री आलोचना गुलीमाडएस विश्व विभिन्न प्रान्त आइएसति जाहिर चेष्टा गरिन्छ सुरक्षाकर्मी गुली आइएसआइएस आतंकवादी निहत हेर्ने आशंका बढी छ जम्मु काश्मीर अन्तनाग श्री गुफारा अञ्चल सुरक्षाकर्मी मतीर मुण गडाइन ଅସିଦ୍ଧ ଘୋଷିତ ହୋଇଥିବା ଇସଲାମିକ ଷ୍ଟେଟ୍ ଅଫ୍ ଜମ୍ମୁ କାଶ୍ମୀର ସଂଗଠନର ସଦସ୍ୟ ସୁଶାସନ ସୂଚକାଙ୍କ ଦୁଇ ହଜାର ଏକୋଇଶ ଶୀର୍ଷ ସ୍ଥାନରେ ଗୁଜରାଟ ସୁଶାସନ ଦିବସ ଅବସରରେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସୁଶାସନ ସୂଚକାଙ୍କ ଜିଜିଆଇ ଦୁଇ ହଜାର ଏକୋଇଶର ତାଲିକା ପ୍ରକାଶ କରିଛନ୍ତି ଏଥିରେ ଗୁଜରାଟ ଏକ ନମ୍ବର ସ୍ଥାନରେ ଥିବାବେଳେ ମହାରାଷ୍ଟ୍ର ଗୋଆ ଯଥାକ୍ରମେ ଦ୍ୱିତୀୟ ଏବଂ ତୃତୀୟ ସ୍ଥାନରେ ରହିଛନ୍ତି ଏଥିସହ ଉତ୍ତରପ୍ରଦେଶର ସୁଶାସନ ସୂଚକାଙ୍କରେ ନିଜର ପଏଣ୍ଟ ସଂଖ୍ୟା ଆଠ ଦଶମିକ ନଅ ପ୍ରତିଶତ ବୃଦ୍ଧି କରିବାକୁ ସକ୍ଷମ ହୋଇଛି ସୂଚକାଙ୍କ ଅନୁଯାୟୀ ଦୁଇ ହଜାର ଏକୋଇଶ ବର୍ଷରେ କୋଡିଏଟି ରାଜ୍ୟ ନିଜର ଜିଜିଆଇ ପଏଣ୍ଟ ବୃଦ୍ଧି କରିବାକୁ ସକ୍ଷମ ହୋଇଛନ୍ତି ଏହାର ଅର୍ଥ ଏହି ରାଜ୍ୟଗୁଡ଼ିକ ସୁଶାସନ ପ୍ରଦାନ କରିବା ଦିଗରେ ଆଗକୁ ବଢୁଛନ୍ତି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ କଥା ବିଚାରକୁ ନେଲେ ସୁଶାସନ ସୂଚକାଙ୍କରେ ଦିଲ୍ଲୀ ଶୀର୍ଷରେ ରହିଛି ନମ୍ବର ନାଇନ୍ ମହଙ୍ଗାରୁ ଆରମ୍ଭ ହେବ ନୂଆବର୍ଷ ଦେଶର ଗାଡ଼ି କମ୍ପାନୀ ସମେତ ଟିଭି ଫ୍ରିଜ୍ ନିର୍ମାତା ଆଦି ଚଳିତ ବର୍ଷ ଏକାଧିକ ଥର ସେମାନଙ୍କ ସାମଗ୍ରୀ ଦର ବୃଦ୍ଧି କରିସାରିଛନ୍ତି କିନ୍ତୁ ସେମାନଙ୍କ ଦର ବୃଦ୍ଧି ଏତିକରେ ଅଟକି ରହିବ ନାହିଁ ଆସନ୍ତା ନୂଆବର୍ଷ ଦୁଇ ହଜାର ବାଇଶ ମସିହାର ପ୍ରଥମ କିଛି ମାସ ମଧ୍ୟରେ ଏସବୁ କମ୍ପାନୀ ସେମାନଙ୍କ ସାମଗ୍ରୀର ଦରଦାମ ବୃଦ୍ଧି କରିବେ ବୋଲି ସୂଚନା ମିଳିଲାଣି ଏଫ୍ଏମ୍ସିଜି କମ୍ପାନୀଗୁଡ଼ିକ ଆସନ୍ତା ତିନି ମାସ ମଧ୍ୟରେ ଚାରିରୁ ଦଶ ପ୍ରତିଶତ ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିପାରନ୍ତି ଇଲେକ୍ଟ୍ରୋନିକ୍ସ କମ୍ପାନୀଗୁଡ଼ିକ ଆସନ୍ତା ମାସରେ ରେଫ୍ରିଜେରେଟର ୱାଶିଂ ମେସିନ୍ ଏସି ଆଦିର ଦାମ ପୁଣି ଥରେ ଛଅରୁ ଦଶ ପ୍ରତିଶତ ପର୍ଯ୍ୟନ୍ତ ମୂଲ୍ୟ ବୃଦ୍ଧି କରିବା ନେଇ ନିଷ୍ପତ୍ତି ନେଇଛନ୍ତି ନମ୍ବର ଟେନ୍ ନୁଡୁଲ୍ସ ଫ୍ୟାକ୍ଟ୍ରିରେ ବିସ୍ଫୋରଣରେ ଦଶ ଶ୍ରମିକ

ଆହତ ହୋଇଥିଲେ ନମ୍ବର ଇଲେଭେନ୍ ଗୁଗୁଲ୍ ଓ ଇନଷ୍ଟାଗ୍ରାମ୍କୁ ମୋଟା ଅଙ୍କର ଜରିମାନା ଆତଙ୍କବାଦକୁ ପ୍ରୋତ୍ସାହିତ ଅଭିଯୋଗରେ ଗୁଗୁଲ୍ ଓ ଇନଷ୍ଟାଗ୍ରାମ୍କୁ ଜରିମାନା କରିଛନ୍ତି ରୁଷ କୋର୍ଟ ଶୁକ୍ରବାର ଦିନ ରୁଷ କୋର୍ଟ ଗୁଗୁଲ ଉପରେ ଅଠାନବେ ମିଲିୟନ୍ ଡଲାର୍ ଅର୍ଥାତ୍ ପ୍ରାୟ ସାତଶହ ଅଣଚାଳିଶ କୋଟି ଟଙ୍କା ଜରିମାନା କରିଛନ୍ତି ଗୁଗୁଲର ସର୍ଚ୍ଚରେ ଦେଖାଯାଇଥିବା ବିଷୟବସ୍ତୁ ଉପରେ ସରକାରଙ୍କ ନିଷେଧାଦେଶ ଓ ଚେତାବନୀ ପରେ ମଧ୍ୟ ଗୁଗୁଲ୍ ସେହି ବିଷୟବସ୍ତୁକୁ ହଟାଇ ନଥିବାକୁ ନେଇ କୋର୍ଟ ଅସନ୍ତୋଷ ହେବା ସହ ଜରିମାନା ନିର୍ଦ୍ଦେଶ ଦେଇଛନ୍ତି ଏହା ସହ ମଧ୍ୟ କୋର୍ଟ ସମାନ ଅଭିଯୋଗ ଇନଷ୍ଟାଗ୍ରା आन्स्टाग्राम प्राय दुईश जरिमाना कि टा जरि फ्रान्स रे रेकर्ड भागिला महामारी संक्रमण दैनिक संक्रमण फ्रान्स रे रेकर्ड भागिओमिक्र जुन फ्रान्स महामारिक्मितको संख्या उपमुहाँ हुन्छ गोटे दिन फ्रान्स एक लक्षु अधिक महामारि आक्रान्त चिह्नट हुन्छ गत चौबिस घन्टा फ्रान्स र चिहत् चार हजार छु आक्रान्त लगातार तिनदिन धरि संक्रमण हार बढुवा

तथा सिओ डक्टर आर एस शर्मा महामरी र बुष्टर डोज पाइ्य व्यक्ति डाक्तरी प्रमाणपत्र देवक पर्ड डाक्तरी सर्टिफिकेट माध्यमले समास्केको सम्पूर्ण सुस्थ अब समा सब् रोग नै जहाँकि स्वास्थ्य मंत्रालय मन्त्रालय तालिकार तालिक अन्तर्भुक्त गरिस्तवर स्वास्थ्य मंत्रालय तालिकार मन्त्रालय यहाँ तालिकको तालिकाभुक्त गरिस्थ्य मन्त्रालय पक्षहरू जौँ सबु रोगको साम स्टेम सेल प्रतिरोपण किडनी समस्या ଲିସିସ୍ ନେଇଥିଲେ ଷ୍ଟେରଏଡ୍ ବ୍ୟବହାର କରୁଥିଲେ ମହାମାରୀ ଟିକା ନେବା ପୂର୍ବରୁ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି ନମ୍ବର ଫିଫ୍ଟିନ୍ ପ୍ରଥମ ଥର ପାଇଁ ଦୁଇ ହଜାର ବାଇଶରେ ବିଶ୍ୱ ଅର୍ଥନୀତି ଶହେ ଟ୍ରିଲିୟନ୍ ଡଲାର ଅତିକ୍ରମ କରିବ ରିପୋର୍ଟରୁ ସ୍ପଷ୍ଟ ପ୍ରଥମ ଥର ପାଇଁ ଆସନ୍ତା ବର୍ଷ ବିଶ୍ୱ ଅର୍ଥନୈତିକ ଉତ୍ପାଦନ ଶହେ ନିୟୁକ୍ତ ଡଲାର ଟପିବ ବୋଲି ରବିବାର ପ୍ରକାଶିତ ଏକ ରିପୋର୍ଟରୁ ଜଣାପଡ଼ିଛି ଆମେରିକାକୁ ଟପି ଚୀନ୍ ବିଶ୍ୱର ଏକ ନମ୍ବର ଅର୍ଥନୀତି ହେବ ବୋଲି ପୂର୍ବରୁ ଯାହା ମନେ ହେଉଥିଲା ସେଥିପାଇଁ ଆହୁରି ସମୟ ଲାଗିବ ବୋଲି ମଧ୍ୟ ଉକ୍ତ ରିପୋର୍ଟରୁ ସ୍ପଷ୍ଟ ହୋଇଯାଇଛି ବ୍ରିଟିଶ কনচল্টেন্সিৱৰ প্ৰস্তুত কৰি উক্ত ৰপৰ্টে পূৰ্বানুমান কৰা তিশ বেলেগক ডলাৰ হিচাপে চীন বিশ্বৰ প্ৰথম অৰ্থনীতি হ'ব কিন্তু গত বৰ্ষ ৱৰ্ল্ড ইকনোমিক লিগ টেবুল ৰিপোৰ্ট অনুসাৰে দুই হাজাৰ অঠাইশ সুদ্ধা চীন বিশ্বৰ এক নম্বৰ অৰ্থনীতি হৈ থাকে শেৱৰ আছে যে আচল বৰ্ষ অৰ্থনীতিৰে ভাৰত ফ্ৰান্সকু টপি যাব দজাৰ তেইছে ব্ৰিটেন বিশ্ব অৰ্থনীতি তালিকাৰ ষষ্ঠ স্থানে ৰহিব নম্বৰ ছিক্সটি আজি ৰাতি দশটাৰ ভোৰে পাঁচটা যায় কৰ্ফু মহী সংক্ৰমণ বঢ়ুবাৰ আজি ৰাজ্যৰে লাগু হ'ব দহদিনি নাইট কৰ্ফু ৰাতি দহটাৰু পাঁচটা যায় কৰ্ফু লাগু হ'ব বুলি ରବିବାର କର୍ଣ୍ଣାଟକ ସ୍ୱାସ୍ଥ୍ୟ ମନ୍ତ୍ରୀ କେ ସୁଧାକର କହିଛନ୍ତି ନାଇଟ୍ କର୍ଫ୍ୟୁ ସହ କର୍ଣ୍ଣାଟକ ସରକାର ନୂଆବର୍ଷ କାର୍ଯ୍ୟକ୍ରମ ଓ ଭିଡ଼ ଉପରେ ମଧ୍ୟ କଟକଣା ଲଗାଇଛନ୍ତି ଓମିକ୍ରନ୍ ଜନିତ ସଂକ୍ରମଣ କ୍ରମାଗତ ଭାବେ ରାଜ୍ୟରେ ବଢୁଥିବାରୁ ସରକାର କଟକଣା ଲଗାଇବାକୁ ବାଧ୍ୟ ହୋଇଥିବା ମନ୍ତ୍ରୀ ସୁଧାକର କହିଛନ୍ତି ନମ୍ବର ସେଭେଣ୍ଟିନ୍ ବିବାଦ ପରେ ସ୍ପଷ୍ଟୀକରଣ ଦେଲେ କେନ୍ଦ୍ରମନ୍ତ୍ରୀ ଆସିବନି ବିବାଦୀୟ କୃଷି ଆଇନ ମହାରାଷ୍ଟ୍ରରେ କୃଷି ଆଇନ ପୁଣି ଆସିବ ବୋଲି ଦମ୍ଭୋକ୍ତି କରିଥିବା କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ ଦମ୍ଭ ମଧ୍ୟପ୍ରଦେଶରେ ଭାଙ୍ଗିଯାଇଛି केंद्र सरकार पूिथे कृषी आईन आणबे शुक्रवार श्री सिंगले

ସ୍ୱପ୍ନ ପୂରଣ କରିଛନ୍ତି ଗତ ଅଠର ତାରିଖରେ ସେ ନୂଆଦିଲ୍ଲୀରେ ଆୟୋଜିତ ଷଷ୍ଠ ଶ୍ରୀମତୀ ଇଣ୍ଡିଆ ଆର୍ଥ ଟାଇଟଲ୍ ଜିତିଥିଲେ ଦିଲ୍ଲୀରେ ଜନ୍ମିତ ଚାଓଲା ବ୍ରିଟେନ୍ ସ୍ପେସ୍ ଜର୍ମାନୀରେ ତାଲିମ ନେଇଥିବା ବେଳେ ଏବେ ସେ ଆବୁଧାବିରେ ଅଛନ୍ତି ନମ୍ବର ନାଇଣ୍ଟିନ୍ ଏଲିଏନ୍ ଖୋଜିବ ଜେମ୍ସ ୱେବ୍ ଟେଲିସ୍କୋପ୍ ବ୍ରହ୍ମାଣ୍ଡ ସୃଷ୍ଟିର ରହସ୍ୟ ଉପରୁ ପରଦା ହଟାଇବା ପାଇଁ ବୈଜ୍ଞାନିକମାନେ ଆଉ ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ବିଶ୍ୱର ସବୁଠୁ ଶକ୍ତିଶାଳୀ ଏବଂ ବୃହତ୍ତମ ସ୍ପେସ୍ ଟେଲିସ୍କୋପ୍ ଜେମ୍ସ ୱେବ୍କୁ ଆମେରିକା ମହାକାଶ ଗବେଷଣା ସଂସ୍ଥା ନାସା ଶନିବାର ଭାରତୀୟ ସମୟ ପ୍ରାୟ ପାଞ୍ଚଟା ପଚାଶରେ ୟୁରୋପୀୟ ଏରିୟନ୍ ପାଞ୍ଚ ରକେଟ ମାଧ୍ୟମରେ ପ୍ରେରଣା କରିଛି ଫ୍ରେଞ୍ଚ ଗୁଏନାର ଲଞ୍ଚ ବେସ୍ରୁ ଏହି ଟେଲିସ୍କୋପ୍ର ଉତ୍କ୍ଷେପଣ କରାଯାଇଛି ଏହି ଟେଲିସ୍କୋପ୍ ୟୁନିଭର୍ସ ସୃଷ୍ଟିର ରହସ୍ୟ ଉନ୍ମୋଚନ ସହ ଇଲିୟନ୍ ମାନଙ୍କ ଉପସ୍ଥିତି ମଧ୍ୟ ଚିହ୍ନଟ କରିବ ଏହା ମାଧ୍ୟମରେ ବୈଜ୍ଞାନିକମାନେ ବ୍ରହ୍ମାଣ୍ଡର ଅନେକ ରହସ୍ୟ ଉପରୁ ପରଦା ହଟାଇ ପାରିବେ ବୋଲି ଆଶା କରିଛନ୍ତି ନମ୍ବର ଟ୍ୱେଣ୍ଟି ଡଟ୍ର ନୂଆ ନିୟମ ପାଳନ କରିବେ ଟେଲିକମ୍ କମ୍ପାନୀ ଦେଶର ସୁରକ୍ଷା ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ଦେଇ ସରକାର ଏକ ନୂଆ ନିୟମ ଟେଲିକମ୍ ମନ୍ତ୍ରଣାଳୟ ଜରିଆରେ ଲାଗୁ କରିବ फलले डिर्टमेन्ट अफ टेलिकम बर्तमान मोबल कल रेकर्डको टेलिकम कम्पनी दुई वर्ष पूर्व डेलिट गरिपारे नै अवगत गराइ पूर्व टेलिक कम्पनी एक वर्ष उपभोक्ताको विभिन्न तथ्य निज पाखेर स्टोर गरिरहेछ नम्बर ट्वेन्टी अर्जुन भल्लामृति इरानी झि सबन्ध अर्जुन भल्लालको निबन्ध हु केन्द्रमन्त्री स्मृति इरानी शनिबार दिन समाजिक गणमा घोषणा ଛନ୍ତି ଦୁଇଙ୍କର ସୁନ୍ଦର ଫଟୋ ସହ ମଧ୍ୟ ସ୍ମୃତି ତାଙ୍କ ଇନଷ୍ଟାଗ୍ରାମ୍ ହ୍ୟାଣ୍ଡେଲରେ ପୋଷ୍ଟ କରିଛନ୍ତି ନମ୍ବର ଟ୍ୱେଣ୍ଟି ଟୁ ବୁଷ୍ଟର ଡୋଜ୍ ପାଇଁ ଓଡ଼ିଶାର ପ୍ରସ୍ତୁତି ତିନିଲକ୍ଷରୁ ଊର୍ଦ୍ଧ୍ୱ ସ୍ୱାସ୍ଥ୍ୟକର୍ମୀଙ୍କୁ ଆଗ ମିଳିବ ତୃତୀୟ ଡୋଜ୍ ଅଠର ବର୍ଷରୁ ଅଧିକ ବୟସ୍କଙ୍କ ମଧ୍ୟରୁ ପ୍ରାୟ ଅଧିକାଂଶ ଲୋକ ଟିକାର ଅତିକମ୍ରେ ଗୋଟିଏ ଡୋଜ୍ ନେଇସାରିଥିବାରୁ ପିଲାମାନଙ୍କ ପାଇଁ ଚିନ୍ତା ବଢୁଥିଲା ଏତିକିବେଳେ ପନ୍ଦର ବର୍ଷରୁ ଅଠର ବର୍ଷ ବୟସ୍କଙ୍କ ପାଇଁ ଟିକା ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିବା ପରେ କିଛିଟା ଆଶ୍ୱସ୍ତି ମିଳିଛି ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛନ୍ତି ରାଜ୍ୟ ସରକାର ସେହିପରି ବୁଷ୍ଟର ଡୋଜ୍ ଦେବାକୁ ମଧ୍ୟ ପ୍ରସ୍ତୁତ ଥିବା କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନମ୍ବର ଟ୍ୱେଣ୍ଟି ଥ୍ରୀ ଗରିବୀ କମ୍ କରିବାରେ ଓଡ଼ିଶା ସାରା ଦେଶରେ ଆଗରେ ରହିଛି କହିଲେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ବିଜେଡ଼ି ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇପାରିଛି ଓଡ଼ିଶାରେ ଆଗାମୀ ପାଞ୍ଚ ବର୍ଷରେ ଗରିବୀ ଦଶ ପ୍ରତିଶତ स बोली विजेडि सुप्रिमो तथा मुख्यमन्त्री नवीन पट्टनायक र ବିଜେଡ଼ିର ପଚିଶତମ ପ୍ରତିଷ୍ଠା ଦିବସରେ ଉଦ୍ବୋଧନ ଦେଇ ସେ ଓଡ଼ିଶାବାସୀଙ୍କୁ ବେଶ୍ ପ୍ରଶଂସା କରିଛନ୍ତି ନମ୍ବର ଟ୍ୱେଣ୍ଟି ଫୋର୍ ଦଶରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ଆସନ୍ତା ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟର ଅନ୍ୟ ଜିଲ୍ଲାରେ କୁହୁଡ଼ି ହେବାର ସମ୍ଭାବନା ରହିଛି ଏଥିପାଇଁ ଦଶରୁ ଉର୍ଦ୍ଧ୍ୱ ଜିଲ୍ଲାକୁ କୁହୁଡ଼ି ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ମଧ୍ୟରେ ମୟୂରଭଞ୍ଜ କେନ୍ଦୁଝର ସୁନ୍ଦରଗଡ଼ ସମ୍ବଲପୁର ଦେବଗଡ଼ ଅନୁଗୁଳ କନ୍ଧମାଳ ଗଞ୍ଜାମ କଳାହାଣ୍ଡି ମୟୂରଭଞ୍ଜ ଓ କୋରାପୁଟ ରହିଛି ଏଥିସହିତ ଅଭ୍ୟନ୍ତର ଓଡ଼ିଶା ଉପକୂଳ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଓଡ଼ିଶାରେ ବଢିଲା ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଆଉ ଚାରି ଚିହ୍ନଟ ଧୀରେ ଧୀରେ ବଢୁଛି ମହାମାରୀର ନୂଆ ଭେରିଏଣ୍ଟ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ ଆଉ ଚାରି ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏହା ସହିତ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ଆଠକୁ ବୃଦ୍ଧି ପାଇଛି ଓଡ଼ିଶାରେ ଆଉ ଚାରି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ନେଇ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ପକ୍ଷରୁ ସୂଚନା ଦିଆଯାଇଛି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଚାର ମହାପାତ୍ର କହିଛନ୍ତି ଏହି ଚାରି ଆକ୍ରାନ୍ତଙ୍କ ମଧ୍ୟରୁ ଦୁଇ ଜଣ ନାଇଜେରିଆ ଓ ଦୁଇ ଜଣ ୟୁଏଇରୁ ଫେରିଛନ୍ତି ସେମାନଙ୍କ ମଧ୍ୟରୁ ଜଣେ ସୁସ୍ଥ ହୋଇଗଲେଣି ନାଇଜେରିଆରୁ ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ ରୁ ସମସ୍ତେ ନେଗେଟିଭ୍ ବାହାରିଛନ୍ତି ସେଇଭଳି ୟୁଏଇ ଫେରନ୍ତାଙ୍କ କଣ୍ଟାକ୍ଟ ଟ୍ରେସିଂ କରି ଆର୍ ପିସିଆର୍ ଟେଷ୍ଟ ପାଇଁ ଯାଇଛି ନମ୍ବର ଟ୍ୱେଣ୍ଟି ସିକ୍ସ ମହାକାଶକୁ ଗଲା କ୍ରିକେଟର ଯୁବରାଜ ସିଂଙ୍କ ବ୍ୟାଟ ଭାରତର ପୂର୍ବତନ କ୍ରିକେଟର ଯୁବରାଜ ସିଂଙ୍କ ଐତିହାସିକ ବ୍ୟାଟ ପ୍ରଥମ ଥର ପାଇଁ ଅନ୍ତରିକ୍ଷକୁ ପଠାଯାଇଛି ପ୍ରଥମ ବ୍ୟାଟ୍ ଭାବେ ଯୁବରାଜଙ୍କ ଏହି ସ୍ମୃତି

କମ୍ପାନୀ ଯୁବରାଜଙ୍କ ସହ ସହଭାଗିତା କରିଥିଲା ନମ୍ବର ଟ୍ୱେଣ୍ଟି ସେଭେନ୍ ଦକ୍ଷିଣ ଆଫ୍ରିକାରେ କେଏଲ୍ ରାହୁଲଙ୍କ ବିସ୍ଫୋରକ ବ୍ୟାଟିଂ ତିନି ୱିକେଟ୍ ହରାଇ ଦୁଇଶହ ଏକାବନ ରନ୍ ଦକ୍ଷିଣ ଆଫ୍ରିକାର ସେଞ୍ଚୁରିଆନ୍ ସ୍ଥିତ ସୁପର ସ୍ପୋର୍ଟସ୍ ପାର୍କରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଜାରି ଥିବା ଟେଷ୍ଟ ମ୍ୟାଚ୍ରେ ଭାରତୀୟ ଓପନର ଲୋକେଶ ରାହୁଲ ଶତକ ମାରିଛନ୍ତି ଏକାଅଶୀ ଓଭର୍ ସୁଦ୍ଧା ଭାରତ ତିନି ୱିକେଟ୍ ହରାଇ ଦୁଇଶହ ଏକାବନ ରନ୍ ସଂଗ୍ରହ କରିଛି ମୟଙ୍କ ଅଗ୍ରୱାଲ ଶହେ ତେଇଶଟି ବଲ୍ ଖେଳି ନଅଟି ଚୌକା ସହ ଷାଠିଏ ରନ୍ କରି ଆଉଟ୍ ହୋଇଥିଲେ ଚେତେଶ୍ୱର ପୂଜାରା ପ୍ରଥମ ବଲ୍ ଖେଳି शी रन नक आउटले विराट कोहली चौराब्बे टी बल् खे पैँतिस रन गरि आउटले लोकेश राहुल दुईश पच्चिस बल खेल् श्रे अपराजित अहिले आजिङ्क्य राहाने अडचालिस ट बल्रे सतकास बतिस रन गरि अपराजित अन्त दक्षिण आफ्रिका पक्ष भारत रकेट लुङ्गि एनगिडी हासल गरि नम्बर ट्वेन्टी चौबिस घन्टा भारतले छ हजार नौश सतासी महामारि संक्रमण मृत्युसङ्ख्या शय बासठी केन्द्र स्वास्थ्य मन्त्रालय तथ्य अनुसार र सकाल ଆଠଟା ସୁଦ୍ଧା ସମଗ୍ର ଦେଶରେ ଚବିଶ ଘଣ୍ଟା ମଧ୍ୟରେ ଛଅ ହଜାର ନଅଶହ ସତାଅଶୀ ମହାମାରୀ ଜନିତ ନୂତନ ସଂକ୍ରମଣ ଓ ଶହେ ବାଷଠି ମୃତ୍ୟୁ ରେକର୍ଡ଼ କରାଯାଇଛି ଚବିଶ ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା ତିନି କୋଟି ସଡ଼ଚାଳିଶ ଲକ୍ଷ ଛୟାଅଶୀ ହଜାର ଆଠଶହ ଦୁଇରେ ପହଞ୍ଚିଛି ଗତ ଚବିଶ ଘଣ୍ଟାରେ ହୋଇଥିବା ଶହେ ବାଷଠି ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଚାରିଲକ୍ଷ ଅଣାଅଶୀ ହଜାର ଛଅଶହ ବୟାଅଶୀରେ ପହଞ୍ଚିଛେ ଗତ ଚବିଶ ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା ସାତ ହଜାର ଏକାନବେ ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି ତିନି କୋଟି ବୟାଳିଶ ଲକ୍ଷ ତିରିଶ ହଜାର ତିନିଶହ ଚଉବନ ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି ଛଅସ୍ତରି ହଜାର ସାତଶହ ଛଅଷଠି ନମ୍ବର ଟ୍ୱେଣ୍ଟି ନାଇନ୍ ଗତ ଚବିଶ ଘଣ୍ଟା ଭିତରେ ରାଜ୍ୟରେ ଶହେ ବାର ମହାମାରୀ ପଜିଟିଭ୍ ଚିହ୍ନଟ ଗତ ଚବିଶ ଘଣ୍ଟା ମଧ୍ୟରେ ରାଜ୍ୟରେ ଶହେ ବାର ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏମାନଙ୍କ ମଧ୍ୟରୁ ସତଷଠି ଜଣ ସଂଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ ପଇଁଚାଳିଶ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏଥି ଭିତରେ ଅଠର ବର୍ଷରୁ କମ୍ ବୟସ୍କ ସତର ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ ଦଶ ଦଶଲକ୍ଷ ତେପନ ହଜାର ଆଠଶହ ଏକାଅଶୀ ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ନମ୍ବର ଥାର୍ଟି ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ ଶହେ ଚଉରାଳିଶ ସଂକ୍ରମିତ ରାଜ୍ୟରେ ରବିବାର ଶହେ ଚଉରାଳିଶ ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ଛଅସ୍ତରି ଜଣ ଅଛନ୍ତି ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ଦଶଲକ୍ଷ ତେୟାଳିଶ ହଜାର ନଅଶହ ଛୟାନବେରେ ପହଞ୍ଚିଛି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି ବସ୍ ଆଜି ପାଇଁ ଏଇଠି ରଖିବା ପୁଣି ନେ ଏସ୍ ବି ଲେଟେଷ୍ଟ ଅପଡ଼େଟ୍ ସେପର୍ଯ୍ୟନ୍ତ ବିଦାୟ ନେଉଛି वंदे मातरम